ମାନେ ଶୁଭ ଗୁରୁବାର ଆଜି ମୋ ବ୍ଲଗ ଟିକେ ଆରମ୍ଭ କରିଛି। ଏଠି ଦେଖନ୍ତୁ ତାପରେ ମୁଁ ପିଠା କରିବାକୁ ଯାଉଛି। ଆଉ ନଡ଼ିଆ ନେଇଛି, ଆଉ 10 ପୁରର ପିଠା ନା, ନଡ଼ିଆ ଗୁଡ଼ ଆଉ ଏଇଟା ହେଉଛି କର୍ପୂର, ଶ୍ରୀକର୍ପୂର ଅଳ୍ପ ପକା ହବ, ଅଦା ଆଉ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଳଚିନି ଆଉ ଆମର ଏଇଟା ହେଉଛି ତେଜପତ୍ର ଆଉ ଅଳେଇଚ। ଏକୁ ସବୁ ଆମେ 10 ପୁର ଦେଇକି ଆମେ ପିଠା ବନେଇବା। ଲୁଣ ପଡ଼ିବ। ଦଳିଦେଲେ ଟିକେ ପୁଡ଼େଇ ଦେଇକି